ପାଟଣା ବିଜେଡ଼ି ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ। ପାଟନା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କୁ ସାହାରପଡ଼ା ବ୍ଲକ ଅଞ୍ଚଳରେ ବିରୋଧ କରୁଥିବା ଦେଖାଯାଇଛି। ତିନି ଦିନ ତଳେ ବିଜେଡ଼ିରୁ ନିଲମ୍ବିତ ନେତା ଦୀପୁ ଖାଟୁଆଙ୍କ ଏକ ଭିଡ଼ିଓ ଜାରି କରିଥିବା ଏବଂ ଜଗନ୍ନାଥ ନାୟକଙ୍କୁ ସାହାରପଡ଼ା ଅଞ୍ଚଳରୁ ଭୋଟ୍ ନଦେବାକୁ କର୍ମୀଙ୍କୁ ଶପଥ ପାଠ କରାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏବେ ଗଣ୍ଡବେଡ଼ା ପଞ୍ଚାୟତର ତେଲିପଡ଼ା ଗ୍ରାମରେ ପୋଷ୍ଟର ମାରି ବିଜେଡ଼ି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କୁ ଭୋଟ୍ ନଦେବାକୁ ନିବେଦନ କରାଯାଇଛି। ବିର ରିପୋର୍ଟ କେଡି ନ୍ୟୁଜୁଡ଼ିଆ। ଅଙ୍ଗନବାଡ଼ିଟା ସ୍କୁଲ କାମ କରିପାରିଲେନି, ତେଣୁକରି ଟ୍ରାନ୍ସଫର କରିଦେଲେ ଅଲଗା ଆମ ଗାଁରେ।